ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତଙ୍କୁ ମୁଁ ସରି କହିବି। ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ସତ, କିନ୍ତୁ ଟୋଟାଲି ଭିଡ଼ିଓ ହିଁ ପୋଷ୍ଟ ହେଉନି। ପାରିବେ ଯଦି ପ୍ଲିଜ୍ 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 କ୍ଷମା କରିଦେବେ। ଭିଡ଼ିଓଟି କେବେରୁ ସୁଟ୍ ସରିଥିଲା, ବଟ୍ ଭିଡ଼ିଓ ପୋଷ୍ଟ ହିଁ ହେଇପାରୁନଥିଲା। ଫାଇନାଲି ଏବେ ଭାବିଲି, ଯାହା ହେଉଛି ହେଉ, ଅଡ଼ିଏନ୍ସଙ୍କ ପାଖକୁ ଭିଡ଼ିଓ ତ ଯିବ। ଭିଡ଼ିଓଟି ହେଉଛି ଫେବୃଆରୀ 7ର। ସେତେବେଳକୁ ସେଠାରେ ମେଳା ଚାଲିଥାଏ। ଓହୋ, ସରି ସରି ସରି, ମୁଁ ତ କେଉଁଠି ଆସିଛି ହିଁ କହିବା ପାଇଁ ଭୁଲିଗଲି। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ଦେଉଳିଆଠାରେ ଅବସ୍ଥିତ ମା ହିଙ୍ଗୁଳା ପୀଠ। ବାଲେଶ୍ୱରରୁ ଗଲେ ପଡ଼ିବ 36 କିଲୋମିଟର ଏବଂ ବାରିପଦା ଆଡ଼ୁ ଗଲେ ପଡ଼ିବ 46 କିଲୋମିଟର। ବଡ଼ସାହି ପାଖରେ କଉଡ଼ଖଣି ସାର ଜଙ୍ଗଲରେ ଏହି ମନ୍ଦିରଟି ଅଛି। ତ ଚାଲନ୍ତୁ, ଟିକେ ମନ୍ଦିରର ଇତିହାସ ବିଷୟରେ ଜାଣିବା। କିମ୍ବଦନ୍ତୀ ଅନୁସାରେ, ଦକ୍ଷଙ୍କ ଯଜ୍ଞ ସମୟରେ ମହାଦେବଙ୍କ ଅପମାନ ସହ୍ୟ କରିନପାରି ମାତା ସତୀ ଯଜ୍ଞରେ ଜଳୁଥିବା ଅଗ୍ନିରେ ଝାସ ଦେଲେ। ମହାଦେବ ମାତା ସତୀଙ୍କ ଅଧା ଜଳିଥିବା ଶରୀରକୁ ଧରି ତାଣ୍ଡବ କରିଥିଲେ। ମହାଦେବଙ୍କ ଏପରି ତାଣ୍ଡବ ନୃତ୍ୟକୁ ଦେଖି ସୃଷ୍ଟିକୁ ରକ୍ଷା କରିବା ପାଇଁ ବିଷ୍ଣୁ ନାରାୟଣ ଚକ୍ରକୁ ଛାଡ଼ିଥିଲେ। ତ ନାରାୟଣ ଚକ୍ର ସତୀଙ୍କ ଶରୀରକୁ ବହୁ ଭାଗରେ ବିଭକ୍ତ କରିଦେଲା। ଯୋଉଠି ଯୋଉଠି ମାତା ଶରୀରଙ୍କ ଭାଗ ପଡ଼ିଥିଲା, ସେଇଠି ସେଇଠି ପବିତ୍ର ପୀଠ ଗଢ଼ି ଉଠିଛି। ଭାରତର କରାଚି ପାଖରେ ମାତା ସତୀଙ୍କ ବ୍ରହ୍ମରନ୍ଧ୍ରଟି ପତିତ ହୋଇ ଅଗ୍ନି ସ୍ୱରୂପ ମା ହିଙ୍ଗୁଳା ନାଁରେ ପ୍ରସିଦ୍ଧ ହେଲେ। ତାପରେ ରାଜା ନଳ ମା ହିଙ୍ଗୁଳାଙ୍କୁ ବିଦଗ୍ଧ ରାଜ୍ୟରେ ସ୍ଥାପିତ କରିଥିଲେ। ପୁରୀରେ ଜଗନ୍ନାଥ ମନ୍ଦିର ସ୍ଥାପନ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ନଳଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ସମୟରେ ରାଜା ନଳ ହିଙ୍ଗୁଳା ଦେବୀଙ୍କୁ ପୁରୀ ଜଗନ୍ନାଥ ମନ୍ଦିରରେ ସ୍ଥାନ ଦେବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନୁରୋଧ କରିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜି ହୋଇଥିଲେ। ତାପରେ ମା ହିଙ୍ଗୁଳାଙ୍କ ସାଥିରେ ନେଇ ରାଜା ନଳ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଅଭିମୁଖେ ବାହାରିଥିଲେ। ତ ପୁରୀ ଅନତି ଦୂରେ ଗୋପାଳ ପ୍ରସାଦ ଠାରେ ରାତ୍ରି ଯାପନ ସମୟରେ ରାଜା ନଳଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମାତା ହିଙ୍ଗୁଳା ଏହିଠାରେ ହିଁ ପୂଜା ପାଇବେ। ପୁରାତନ ସମୟରେ ମୟୂରଭଞ୍ଜରେ ବଡ଼ସାହି ନିକଟରେ ଥିବା ସୁହାଗପୁର ଏବଂ ଚାନ୍ଦଡ଼ିହାରେ ଘର ପୋଡ଼ି ବହୁ ଧନଜୀବନ ନଷ୍ଟ ହେଉଥିଲା। ତେଣୁ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳାଙ୍କ ପ୍ରତିମା ଏଠାରେ ସ୍ଥାପନ କରାଯିଲା। ତ ଏଇଆ ଥିଲା ମାଙ୍କର ଇତିହାସ। ତ ଏଠାରେ ଭକ୍ତମାନେ ସାଧାରଣତଃ ମାନସିକ ପୂରଣ ପାଇଁ ହିଁ ଆସିଥାନ୍ତି। ଫେବୃଆରୀ ମାସର ଅଗ୍ନି ପୂର୍ଣ୍ଣିମାର ପରବର୍ତ୍ତୀ ମଙ୍ଗଳବାର ବା ଶନିବାର ଦିନ ସକାଳୁ ପୂଜା ଆରମ୍ଭ ହୋଇଥାଏ। ଏଠାରେ ଥିବା ପବିତ୍ର କୁଣ୍ଡରେ ଘର ଚାଉଳର କୁଟା, ନଡ଼ିଆ, କଦଳୀ, ବାଡ଼ିର ପ୍ରଥମ ଫଳ, ଘିଅ ଆଦି ସମର୍ପଣ କରନ୍ତି। ପରେ ଏହି ପବିତ୍ର କୁଣ୍ଡକୁ ଅଗ୍ନି ଦିଆଯାଏ। ତ ଫାଇନାଲି ଆମେ ମଧ୍ୟ ଯାଇ ପବିତ୍ର ପୀଠରେ ପହଞ୍ଚିଗଲେ। ତ ଆମେ ଯେତେ ପୀଠ ପାଖକୁ ଯାଉଥାଏ, ସେତେ ଭିଡ଼ ବଢ଼ି ବଢ଼ି ଯାଉଥାଏ। ଫାଇନାଲି ପାର୍କିଂରେ ଆମକୁ ବି ଟିକେ ଜାଗା ମିଳିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ ପାଇଁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଭକ୍ତଙ୍କ ଭିଡ଼ କେତେ ସଂଖ୍ୟାରେ ରହିଛି। କିମ୍ବଦନ୍ତୀରେ ଥିବା କଉଡ଼ଖଣି ସାର ଜଙ୍ଗଲ ଦେଇ ଆମେ ପହଞ୍ଚିଗଲୁ ମା ହିଙ୍ଗୁଳା ପୀଠ। ଆମେ ମଧ୍ୟ ମାନସିକ ପାଇଁ ସାଲୁକନା ଏବଂ କିଛି ପ୍ରସାଦ ନେଲେ। ମନ୍ଦିର ପାଖକୁ ପହଞ୍ଚି ଟିକେଟ୍ କରି ମନ୍ଦିରକୁ ଗଲେ ଏବଂ ମାଆଙ୍କୁ ଦର୍ଶନ କଲେ। ଆମ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ମଧ୍ୟ ସାଲୁକନାଟି ବାନ୍ଧିଦେଲେ ଏବଂ ଦୀପ ତଳେ ଜଳାଯାଇ, ତ ଆମେ ମଧ୍ୟ ଦୀପ ଯାଇ ତଳେ ଜାଳିଲେ। ତାପରେ ଆମେ ପବିତ୍ର କୁଣ୍ଡକୁ ଯାଇ ପ୍ରସାଦ ଦେଲେ। ତାପରେ ଆସି ଦେଖିଲା ବେଳକୁ ଆମ ଚପଲ ନାହିଁ। ବହୁତ ଖୋଜାଖୋଜି ପରେ ବହୁତ ଦୂରରେ ଯାଇ ପାଇଲେ ଚପଲ। ତାପରେ ଆମେ ମଧ୍ୟ ଟିକେ ମେଳା ବୁଲିଦେଲେ। ମେଳା ବୁଲିବା ସମୟରେ ଦେଖା ହୋଇଗଲା ଟେଡି ସହିତ। ତା ସହ ଦୁଇଟା ଫଟୋ ଉଠି ହାଇ ବାଇ କରି ପଳେଇ ଆସିଲେ। ଫେରିବା ସମୟରେ ଆମେ ଯାଇ ପହଞ୍ଚିଥିଲେ ବେତନଟୀରେ ଥିବା ନର୍ସରୀରେ। ବହୁତ ସାରା ଫୁଲ ଦେଖି ମୁଁ ତ ଚାଲିଗଲି ଫୁଲ ସହ ଫଟୋ ଏବଂ ଭିଡ଼ିଓ କରିବା ପାଇଁ। ଆପଣମାନେ ଥରେ ଆସି ନିହାତି ମା ହିଙ୍ଗୁଳା ପୀଠ ଦର୍ଶନ କରି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଉ କେଉଁ ପ୍ରକାରର ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।